ଆଜି ନିଶା ରାମକୁ ଚିକିଙ୍କ ପ୍ଲାନ୍ରେ ହିଁ ସେମାନଙ୍କୁ ଫସେଇଦେଲା। ହେଲେ ସମସ୍ତେ ଜାଣିକି ବି ରାମକୁ ପୋଲିସ କବଳରୁ ବଞ୍ଚେଇ ପାରିଲେନି। ଯେ ଯେ ସବୁ ଜାଣିକି ବି ଚିକି ହିଁ ନନ୍ଦୁ ବୋଲି କହିପାରିଲେନି। ଶେଷରେ ପୋଲିସ ରାମକୁ ଆରେଷ୍ଟ କରିକି ନେଇଗଲା। ହଁ ଦର୍ଶକ ବନ୍ଧୁ, ନିଶାର ମାଷ୍ଟର ମାଇଣ୍ଡ କିଛି ସମୟ ପାଇଁ କାମ କରିପାରୁନଥିଲା। ସେଥିପାଇଁ ରାମ ଯିକି ନିଶାକୁ ଫସେଇବା ପାଇଁ ଏତେ ବଡ଼ ପ୍ଲାନ୍ କରିପାରିଲେ। ସମସ୍ତେ ପୋଲିସକୁ ଅଟକାଉଥିବେ, ହେଲେ ରାମ ହିଁ ନିଜେ କହିବ ମୁଁ ଜେଲ୍ ଯିବି ବୋଲି। ଆଉ ଛଡ଼ା ସେଠି ମୁଁ ତ ସବୁଦିନ ରହିବିନି। ବହୁତ ଶୀଘ୍ର ଏବେ ପୋଲିସ ବାବୁମାନେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ଚିହ୍ନି ପାରିବେ। ତାପରେ ରାମକୁ ନେଇଯିବେ ପୋଲିସ। ଦର୍ଶକ ବନ୍ଧୁ, ରାମ ଗଲା ପରେ ତ ନିଶା ଚିକିଙ୍କୁ ବହୁତ ଖୁସି ହେଇ କହିବ, "ଦିଦି, ନିଜେ କର୍ମର ଫଳକୁ ନିଜେ ହିଁ ଭୋଗିବାକୁ ପଡ଼ିବ। ତମେ ହିଁ ଏଇ ସୁପର ପ୍ଲାନ୍ କରିଥିଲ ନା ଦିଦି? ଦେଖନ୍ତୁ ଦିଦି, ଏବେ ତମରି ସୁପର ପ୍ଲାନ୍ରେ ତମ ପତି ପରମେଶ୍ୱର ଜେଲ୍ ଯାଉଛି।" ଦର୍ଶକ ବନ୍ଧୁ, ତାପରେ ଚିକି ସମସ୍ତଙ୍କୁ ଆସନ୍ତ ମନକୁ ଶାନ୍ତି କରିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚିକି ରେକର୍ଡ କରିଥିବା ନିଶାର ସବୁ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ନହେଲେ ନିଶା ସେ ପେନ୍ଡ୍ରାଇଭ୍କୁ ବି ଚିକିଠୁ ଗାୟବ କରିଦେଇପାରେ।